ଅଗ୍ନିକାଣ୍ଡରେ ଚଳି ପାଉଁଶ ହେଲା ଘର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ବଟମୁଣ୍ଡାଇ ପୌର ପରିଷଦ 8 ନମ୍ବର ୱାର୍ଡର ଚିତ୍ତ ସାହୁଙ୍କ 3 ବଖରା ଛପର ଘର ସହିତ ଘରର ସମସ୍ତ ଜିନିଷପତ୍ର ଧାନ ଚାଉଳ ପୋଡ଼ି ପାଉଁଶ ହୋଇଯାଇଛି। ଚିତ୍ତଙ୍କ ପରିବାର ରାତିରେ ଶୋଇଥିବା ସମୟରେ ତାଙ୍କ ଘରେ ନିଆଁ ଲାଗିଯାଇଥିବା ଦେଖି ପାଖ ପଡ଼ୋଶୀ ଡାକିଥିଲେ। ଏହାପରେ ଗ୍ରାମବାସୀ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁ ଲାଗିବାର ସଠିକ୍ କାରଣ ଜଣାପଡ଼ିନି। ନିଆଁ ଲାଗିବା ଖବର ପାଇ ଚିତ୍ତଙ୍କ ଘରେ ପୌର ପରିଷଦ ଅଧ୍ୟକ୍ଷ ହେମନ୍ତ ସାହୁ ପ୍ରମୁଖ ପହଞ୍ଚି ତୁରନ୍ତ ପାଲ ପ୍ରଦାନ କରିବା ସହିତ ସମସ୍ତ ସରକାରୀ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଗୋଟାଏ ବେଳେ ଆମକୁ ବାହା ଲୋକ ଡାକିଲେ କି ଘର ନିଆଁ ଲାଗିଲା ନେଇଗଲା, ଦେଖିଲା ଆସିକି ଘର ଆସି ଅଧା ଜଳିଗଲାଣି। ଆମେ ଉଠିକି ଆସିଲା ବେଳକୁ ଘର ସବୁ ଯାକ ଜଳିଗଲା, ଦମକଳ ଆସି ଅବଶ୍ୟ ନିଭେଇଲା, କିନ୍ତୁ କିଛି ଆଉ ଆମର ନାହିଁ, ସବୁ ପୋଡ଼ି ପାଡ଼ି ଯାଇଛି। ଆସବାବପତ୍ର ସହ ଏଇଭଳିଆ ଆମେ ଅସୁବିଧାରେ ଅଛୁ। ଆଉ କ'ଣ କ'ଣ ଖଟ, ଆଲମିରା, ଟିଭି, ଫ୍ୟାନ ସବୁ ପଡ଼ିଯାଇଛି। ସବୁ ଉଦ୍ଧାର କ'ଣ ହେଇଛି? ରାଜନଗରରୁ କୁମାରେଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।